ପୁଣି ଝାମ୍ପି ନେଲା କୁମ୍ଭୀର। ହଇଚଇ ନଈ କୂଳରେ ଗାଁଟା ସାରା ଲୋକଙ୍କ ହାଉଯାଉ। ନଈ ଭିତରେ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ପାୱାର ବୋଟରେ ଖୋଜା ଚାଲିଛି। କୁମ୍ଭୀର ଏଠି ଡୁବକି ମାରି ସେଠି ଉଠୁଛି, ହେଲେ ମଣିଷର ପତ୍ତା ମିଳୁନି। କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ଦିନିଆରି ଗାଁ ନିକଟ ପାନିଆ ଜ୍ୱରର ଇଏ ଆଜିର ଦୃଶ୍ୟ। ମଇଁଷି ସହ ଜ୍ୱର ପାରି ହେଉଥିବା ବେଳେ ପାଖ ଇଚ୍ଛାପୁର ଗାଁର 58 ବର୍ଷୀୟ ଅଜାମ୍ବର ନାୟକଙ୍କୁ ଟାଣି ନେଇଛି କୁମ୍ଭୀର। ଗାଁରେ କୋକୁଆ ଭୟ, ଶୋକାକୁଳ ପରିବେଶ। ସେ ଯେତେବେଳେ ପାନିଆ ଜ୍ୱର କ୍ରସ୍ କରୁଥିଲେ, ମଇଁଷି କ୍ରସ୍ କରିଗଲେ, ପାଣି ବି ଅଧିକ ନଥିଲା। ମଇଁଷି କ୍ରସ୍ କଲା ପରେ ପଛରେ ସେ ଆସିବା ସମୟରେ କୁମ୍ଭୀର କେଉଁଠି ଛକି ରହିଥିଲା, ତାଙ୍କୁ କୁମ୍ଭୀର ନଦୀକୁ ଟାଣି ନେଇ ପଳେଇଲା। ସମଗ୍ର ବିଶ୍ୱରେ ବଉଳା କୁମ୍ଭୀର ପ୍ରଜନନ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଭିତରକନିକା ଜାତୀୟ ଉଦ୍ୟାନରେ ବର୍ଷକୁ ବର୍ଷ କୁମ୍ଭୀରଙ୍କ ସଂଖ୍ୟା ବଢ଼ି ଚାଲିଛି। 2023-24 ବର୍ଷର ସରକାରୀ ତଥ୍ୟ କହୁଛି, ଭିତରକନିକା ଓ ଏହା ସଂଲଗ୍ନ ନଦୀନାଳରେ ମୋଟ 1811 କୁମ୍ଭୀର ଅଛନ୍ତି। ସେଥିରେ ପୁଣି ପାଗ ଅନୁକୂଳ ଥିବାରୁ ଏ ବର୍ଷ ଚିହ୍ନଟ 114 କୁମ୍ଭୀର ବସାରୁ ଅତି କମ୍‌ରେ 1.5-2000 ସଂଖ୍ୟାରେ କୁମ୍ଭୀର ଛୁଆ ଫୁଟିବା ଆଶା କରାଯାଉଛି, ଯାହାକୁ ନେଇ ବନ ବିଭାଗ ଓ ପରିବେଶବିତ୍ ବେଶ୍ ଖୁସି ପ୍ରକଟ କରିଛନ୍ତି। କୁମ୍ଭୀର ବସା ଗଣନା ହୋଇଥିଲା, ତା ଭିତରେ 114 ବସା ଆମେ ଚିହ୍ନିତ କରିଥିଲୁ। ଇଏ କୋଷ୍ଟାଲ ଏରିଆରେ କଣ୍ଟିନ୍ୟୁ ବର୍ଷା ଚାଲିଛି, ତ ତାକୁ ନେଇକି ବି ବେଳେବେଳେ ପ୍ରୋବ୍ଲେମ୍ ହୁଏ, ପରନ୍ତୁ ଆମେ ଆଶା କରୁଛୁ କି ଏ ବର୍ଷ ଭଲ ଯେଉଁ ଆମର ବସା ହୋଇଥିଲା ତା ଭିତରୁ ଛୁଆ ଫୁଟିବେ କରିକି। ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି କୃତ୍ରିମ ଉପାୟରେ ଯେଉଁଠି କରାହେଇଥିବା ଗୋଟେ ବସାରୁ ସେଠାରୁ 25 ଛୁଆ ବାହାରିଛି, ଏବଂ ବର୍ତ୍ତମାନ ପାଖାପାଖି 2000 ଉର୍ଦ୍ଧ ଛୁଆ ଶାବକ ବର୍ତ୍ତମାନ ଜନ୍ମ ହୋଇଛି। ନିଶ୍ଚିତ ଭାବରେ ପ୍ରକୃତି ପାଇଁ ଗୋଟେ ଶୁଭ ଖବର। ବିଚିତ୍ର ସ୍ଥିତି, କୁମ୍ଭୀର ବଂଶବୃଦ୍ଧିକୁ ନେଇ ବନ ବିଭାଗ ଓ ପରିବେଶବିତ୍ଙ୍କ ଖୁସି, ତ ଏପଟେ ଭୟ ଓ ଆତଙ୍କରେ କେନ୍ଦ୍ରାପଡ଼ାର ନଈକୁଳିଆ ବାସିନ୍ଦା। ଆଳି ଦିନିଆରି ଗାଁରେ ଆଜିର ଏ ଘଟଣା ପରି ଗଲା 5 ବର୍ଷରେ କୁମ୍ଭୀର ମୁହଁରେ ଗଲାଣି 24 ଅଧିକ ଲୋକଙ୍କ ଜୀବନ। ଇଏ ସରକାରୀ ହିସାବ, ଲୋକଙ୍କ କହିବା କଥା ଏ ସଂଖ୍ୟା କିନ୍ତୁ ଢେର ଅଧିକ। ରାତି ପାହିଲେ ନଈକୁଳିଆ ଲୋକଙ୍କ ନଈ ଉପରେ ନିର୍ଭର କରିବା ବିନା ଅନ୍ୟ ଚାରା ନାହିଁ, ଆଉ ଲୋକଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ନଥିବାରୁ ନଈ ନାଳକୁ ଗୋଡ଼ କାଢ଼ିଲେ ଜୀବନ ଯାଉଛି। ତେଣୁ ବଢ଼ୁଛି ଲୋକଙ୍କ ଅସନ୍ତୋଷ। ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ବିନା କୁମ୍ଭୀରର ବଂଶବୃଦ୍ଧିକୁ ପ୍ରୋତ୍ସାହିତ କରି ଲୋକଙ୍କୁ ମରଣ ମୁହଁକୁ ନ ଠେଲିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ମାଛ ଚାଷ ଧରୁଥିଲୁ, ପନିପରିବା ଚାଷ ବି କରୁଥିଲୁ, ବର୍ତ୍ତମାନ ହେ ବିଲ ହେଇ ସବୁ ପଡ଼ିଆ, ନଦୀ କୂଳକୁ ଯିବା ପାଇଁ ଭୟ କେମିତି ଭୟରେ। ଆଉ ଆପଣ କୁମ୍ଭୀର ବଢ଼ାଇଲେ ଲାଭ କ'ଣ, ଆପଣଙ୍କର ଲାଭ କ'ଣ ହେଉଛି କି ଆମର କ'ଣ ହେଉଛି ଆମେ ସେଇଟା ଜାଣିପାରୁ, ଆମେ ତ ମରିବୁ, ଆଉ ତା ଅପେକ୍ଷା ମଣିଷ ମାରିଦେବାଟା ଠିକ୍। କେନ୍ଦ୍ରାପଡ଼ା ଆଳିରୁ ବନମାଳୀ ସାହୁ ଓ ପଟାମୁଣ୍ଡାରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି। Thank you.